ଦ୍ୱିତୀୟ ଓଷାରେ ଆପଣମାନେ ବନ୍ଧୁ ଘର ଯାଇସାରିଲେଣି ନା? ନା, ଯଦି ଯାଇନାହାନ୍ତି, ଭିଡ଼ିଓଟି ଆପଣମାନଙ୍କ ପାଇଁ। ଶୀତ ଦିନ ପାଖେଇ ଆସିଲାଣି। ଶୀତ ଦିନେ ଏଇ ଯୋଉ କୁହୁଡ଼ି ଦେଖିବାକୁ ସକାଳୁ ସକାଳୁ ମୋତେ ଭାରି ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟରେ ନିହାତି ଭାବେ କହିବେ। ତ ସକାଳକୁ ଛୋଟ ଚଢ଼େଇ ମାନଙ୍କର କିଚିରି ମିଚିରି ଶବ୍ଦ ଶୁଣିବାକୁ ମଜା ଲାଗେ। ଏ ଚଢ଼େଇର ନାଁ ମୋ ବୋଉ ମୋତେ ଛୋଟବେଳେ କୁହେ ମାମୁଁ ଘର ଚଢ଼େଇ। ଆପଣମାନଙ୍କୁ ଏମିତି କିଏ କହି ଠକିଛନ୍ତି ନା ଠକି ନାହାନ୍ତି? ଆଜି ସକାଳୁ ସକାଳୁ ରୁଟି ଭଜା ସାଙ୍ଗକୁ ଗୋଟେ ମିଠା ଖାଇ ଦିନଟି ଆରମ୍ଭ କରିଥିଲି। ଆମ ଘର ପାଖରେ ଯେତିକି ପିଉସୀ ଘର ଅଛି, ଦ୍ୱିତୀୟ ଓଷାରେ ମୁଁ ଯାଏ। ନଡ଼ିଆ ବାଡ଼ା ପଇସା ଯେତେବେଳେ ସେମାନଙ୍କୁ ଦିଏ, ସେମାନେ ଆଉ କିଛି ପଇସା ମିଶେଇ ମୋତେ ଖର୍ଚ୍ଚ ପାଇଁ ଦିଅନ୍ତି। हे भगवान, तेरी लीला अपरंपार है। ତ ଡେରି ନକରି ଚାଲନ୍ତୁ ବାହାରି ଯିବା ଦ୍ୱିତୀୟ ଓଷା ଭାର ଦେବା ପାଇଁ। ତ ତାଙ୍କ ଏଠି ଫାଷ୍ଟ ପହଞ୍ଚି ଦ୍ୱିତୀୟ ଓଷା ଭାର ଦେଇ ଦେଇଥିଲି ଆଉ କିଛି ସମୟ ବସିଥିଲି। ସେ ବି ଦେଇଥିଲେ ଥଣ୍ଡା। ଥଣ୍ଡା ପିଇବା ବେଳେ ଭିଡ଼ିଓ କରିନଥିଲି, ଯେହେତୁ ମୋତେ ଟିକେ ଲାଜ ଲାଗିଲା, ତ ଭିଡ଼ିଓ କରିନଥିଲି। ବୟସ ଅନୁସାରେ ଆମେ ଯେତେ ବଡ଼ ହେଲେ ମଧ୍ୟ ଆମ ସ୍ମୃତି କେବେ ସରେନି କି କେବେ ସରିବ ହିଁ ନାହିଁ। ସେତେବେଳେ ମୁଁ ଯେତେବେଳେ ବି ଆସେ, ଆମ ଗାଁରେ ଗୋଟେ ପିଉସୀ ଘର, ଆମ ଗାଁ ପର ଗାଁରେ ଗୋଟେ ପିଉସୀ ଘର, ତ ସବୁବେଳେ ମୁଁ ହିଁ ଆସେ। ଦ୍ୱିତୀୟ ଓଷା ଭାର ଦେଇ ସିଧା ପଳେଇ ଆସିଥିଲି ଆମ ଘରକୁ। ଆଉ ଘରେ ବି ଖାଇବା ଟାଇମ୍ ହେଇଯାଇଥିଲା। ତ ଆଜି ଖାଇଥିଲି ପଖାଳ, ପଖାଳ ସାଙ୍ଗକୁ ଭଜା, ଆଚାର, ପାମ୍ପଡ଼ ଖାଇ ଦେଇଥିଲି। ଖାଇକି ଟିକେ ଶୋଇଯାଇଥିଲି। ବେଳେ ଉଠିଲା ବେଳକୁ ଆସିଥିଲା ପନିର। ତ ପନିର ତରକାରୀ ରାତିରେ ହେଇଥିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।